ପ୍ରିୟ ମାନବଚେତା, ମୋର ମାନବ ବନ୍ଧୁମାନେ, ମୋର ଭାଇ, ସଖା, ସହୋଦର, ଆତ୍ମୀୟ ଇତ୍ୟାଦି ସମସ୍ତଙ୍କୁ କରଯୋଡ଼ି ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ। ପରମାତ୍ମନେ ନମଃ ପ୍ରଭୁ। ଆପଣମାନେ ଶୁଣିଥିବେ, ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି କଥା କହିଥିଲି ଏବଂ ଗୋଟେ ପଏଣ୍ଟ ରଖିଥିଲି। ସକାଳୁ ଉଠିବେ, ଗାଧେଇକି ଠାକୁରଙ୍କ ପାଖରେ ବସିବେ, ନିଜ ଭ୍ରୁଲତା ମଧ୍ୟରେ ଠାକୁରଙ୍କୁ ସ୍ଥାପନା କରି ଟିକେ ଭଲ ମନ୍ଦ ବିଚାର କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଆଜ୍ଞା, ମାନି ଚଳିବାକୁ ଚେଷ୍ଟା କରିବେ। ଆପଣଙ୍କର ଏଇ ଗାଧେଇବା, ଠାକୁରଙ୍କୁ ପୂଜା କରିବା, ଆ ଭିତରେ ସକାଳ ରାତି 4ଟାରୁ ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ ହୋଇଯାଉଛି। ଦିନଚର୍ଯ୍ୟା ମଧ୍ୟରେ ଯେତିକ ଭଲ ମନ୍ଦ କାମ ଗୁଡ଼ାକ ଆପଣ ବି ବିଚାର କରିପାରିବେ, କାଠୁ ବୁଦ୍ଧି ନେବା ବି ଦରକାର ନାହିଁ। ତ କଥା ହେଉଛି କ'ଣ, ଏଇ ଯେଉଁ ଭଲ ମନ୍ଦ ବିଚାରରେ ଗୋଟେ ମନ୍ଦ ଅଭ୍ୟାସ ରହିଯାଉଛି, କୁସଂସ୍କାର, ଖଳନାୟକ, କଟୁ ବ୍ୟକ୍ତ, ହିଂସାର ଅଧିକାରୀ, ଯିଏ ହିଂସା କରୁଛନ୍ତି, ଏସବୁ ଶବ୍ଦ ଗୁଡ଼ାକ ଆପଣଙ୍କ ପାଇଁ ବହୁତ କୁପ୍ରଭାବ ପକାଏ, ଆଉ ତାର କର୍ମଟା ଆପଣଙ୍କ ପାଇଁ ଆହୁରି କୁପ୍ରଭାବ ପକାଏ। ତେଣୁ ସତ୍ୟତା ପଥରେ ଯିବା ପାଇଁ ଆପଣଙ୍କୁ ମୋର ପ୍ରାର୍ଥନା, ଯାହା କୁହନ୍ତୁ ସତ କୁହନ୍ତୁ, ଯାହା କରନ୍ତୁ ଭଲ କରନ୍ତୁ, ଯାହା କରନ୍ତୁ ମଙ୍ଗଳ କରନ୍ତୁ। ଯେମିତି ଅନ୍ୟମାନଙ୍କ ଉପରେ ଆପଣ ଆପଣଙ୍କ ଦୁଇ ଜଣଙ୍କ ଉପରେ ଦୁଇଟି ହାତ ରଖିକି ଆଶୀର୍ବାଦ କରିଦିଅନ୍ତୁ, ଭଗବାନଙ୍କୁ ଡାକିଦେଇ ତାଙ୍କ ସ୍ମରଣରେ ତାକୁ ଆଶୀର୍ବାଦ କରିଦିଅ, ସିଏ ତାଙ୍କ ପାଇଁ ଶ୍ରେୟ ହେଇଯିବ। ଭୋକିଲାକୁ ଦୁଇମୁଠା ଖାଇବାକୁ ଦେଇଦିଅନ୍ତୁ, ସିଏ ଆପଣଙ୍କ ପାଇଁ ଶ୍ରେୟ ହେଇଯିବ, ଆପଣଙ୍କ ପାଇଁ ଧର୍ମ ହେଇଯିବ ଆଜ୍ଞା। ଏମିତି ସବୁଦିନ କିଛି କିଛି ସାହାଯ୍ୟ କରିଯାଆନ୍ତୁ ଲୋକଙ୍କ ପାଖରେ। ଭଗବାନ ଯିଏ ସୃଷ୍ଟି ରଖିଛନ୍ତି, ଏତେ ପ୍ରକାର ଦେଇଛନ୍ତି ମାନବ, ପ୍ରାଣୀ ଜଗତ, ଆମର ଏଇ ଗଛ ବୃକ୍ଷ ସବୁ ପରିବେଶ, ତାଙ୍କ ପାଇଁ ଆପଣଙ୍କୁ ପଠାଇଛନ୍ତି, ଆପଣଙ୍କୁ ବାକ୍ ଶକ୍ତି ଦେଇଛନ୍ତି, ଶୁଣିବା ଶକ୍ତି ଦେଇଛନ୍ତି, ବୁଝିବା ଶକ୍ତି ଦେଇଛନ୍ତି, ତାଙ୍କର ବିଚାର କରିବାକୁ, ତାଙ୍କୁ ଭଲରେ ରଖିବାକୁ ଆଜ୍ଞା ଥରୁଟିଏ ଚେଷ୍ଟା କରନ୍ତୁ। ଏମାନଙ୍କୁ ଆମେ ଭଲରେ ରଖିବା। ତ ପ୍ରଥମ ମାନବ ବର୍ତ୍ତମାନ କଳୁଷିତ ଶରୀରକୁ ଆମେ ଆଗେ ସୁସ୍ଥକୁ ଆଣିଦେବା, ତାଙ୍କ ମସ୍ତିଷ୍କକୁ ଶୁଷ୍କ କରିଦେବା, ତାଙ୍କ ବୁଦ୍ଧି ବିଚାରକୁ ଶୁଷ୍କ କରିଦେବା, ସମସ୍ତେ ମିଶିକି ଆଜ୍ଞା। ଏକୁଟିଆ କିଛି ହେଇପାରେ ନା। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଆପଣ ଅନ୍ୟକୁ ସେଇ କଥା କହିବେ, ତାପରେ ସିଏ ଅନ୍ୟକୁ କହିବ, ଏମିତି ସତ୍ୟତା ପ୍ରସ୍ଫୁଟିତ ହେବ ସମସ୍ତଙ୍କ ପାଖରେ। ସମସ୍ତେ ଘୃଣା କରିବେ ନିନ୍ଦନୀୟ କାମ କରିବାକୁ। ଆଜ୍ଞା, ମୁଁ ଜଣେ ଭଲ ଲୋକ ହେବି, ଭଲ କାମ କରିବି, ଭଲ ବିଚାର ରଖିବି, ପର ଘର ଭାଙ୍ଗିବିନି, ପେଟରେ ଗୋଇଠା ମାରିବିନି, କାହାର ଭୋକ ଉପବାସରେ ପଡ଼ୁଥିବା ଲୋକକୁ କେବେ ଅସନ୍ତୁଷ୍ଟ ବି କରିବିନି। ଏଇଭଳି ଚିନ୍ତା କରନ୍ତୁ ଥରେ ଥରେ। ଏଇଭଳି ଚିନ୍ତାଟାକୁ ଆପଣଙ୍କ କର୍ମରେ ଲଗେଇ ଯାଆନ୍ତୁ ଆଜ୍ଞା, ନିଜ କର୍ମରେ ଲଗେଇ ଯାଆନ୍ତୁ। ଦେଖିବେ ଆଜ୍ଞା, ଆପଣଙ୍କ ପ୍ରତି ଭଗବାନଙ୍କର କେତେ ସହାୟ ହେବେ। ଆପଣ ଯଦି ଦୁଇ ଜଣ ମଣିଷକୁ ସାହାଯ୍ୟ କରିଦେଲେ, କାଲିକି ଆପଣ ଇଚ୍ଛା ପ୍ରକାଶ କରିବେ, ଆଜ୍ଞା ମହାପ୍ରଭୁ, ମୁଁ ଚାରିଜଣ ଲୋକଙ୍କୁ ସାହାଯ୍ୟ କରିବି, ଚାରିଜଣ ଲୋକଙ୍କ କଥା ଶୁଣିବି, ଜଣକୁ ଠିକ୍ କଥା କହିବି। ବହୁତ ଆପଣଙ୍କଠୁ ଶୁଣିବାକୁ ଚେଷ୍ଟା କରିବି। ଆପଣ ଶୋଧନ୍ତୁ, ବାଡ଼ାନ୍ତୁ, ମାରନ୍ତୁ, ଯାହା କରନ୍ତୁ, ପିଠି ଦେଖେଇଦେବି, ଶୁଣିଯିବି ଆପଣଙ୍କ କଥା। ଆପଣ ଖରାପ କଥା କହୁଛନ୍ତି, କହିଯାଆନ୍ତୁ। ମୁଁ ଯଦି ଆପଣଙ୍କ ପାଖରେ ଭଲ କଥା କରିଥିବି, ଆପଣ ସେଇଟା ଆକ୍ସେପ୍ଟ କରି ନିଅନ୍ତୁ ଆଉ ଅନ୍ୟକୁ ସେଇଟା ପ୍ରଦାନ କରିଦିଅନ୍ତୁ। ଆମ ମଣିଷ ଜାତିର ମାନବ ଶରୀରର କାୟାକଳ୍ପ ଯୋଗ ହେବ ଆଜ୍ଞା। ପ୍ରତିଟି କଥାରେ କାୟାକଳ୍ପର ଗୋଟା ବିଶେଷ ସ୍ୱରୂପ, ବିଶେଷ ମନ୍ତ୍ର ରହୁଛି ଆପଣମାନଙ୍କ ପାଇଁ, ଆପଣଙ୍କ ଶରୀର ପାଇଁ, ଆପଣଙ୍କ ଚଳଣି ପାଇଁ, ଆପଣଙ୍କ ପିଲା ଛୁଆ ପାଇଁ ଆଜ୍ଞା, ଆପଣଙ୍କ ଶିକ୍ଷା ପାଇଁ। ଏଇ ଯେଉଁ କାୟାକଳ୍ପ ଯୋଗ ବିଷୟରେ ଆପଣଙ୍କୁ କହୁଛି, କାୟାକଳ୍ପ ଯୋଗ ବିଷୟରେ କିଏ ବହୁତ ଜାଣିଥିବେ ନା ନ ଜାଣିଥିବେ, ମୋତେ ବି କୋଶ୍ଚିନ୍ କଲେ ମୁଁ କହିଦେବି କାୟାକଳ୍ପ ଯୋଗର ଅର୍ଥ କ'ଣ, କାୟାକଳ୍ପ ଯୋଗ କ'ଣ, କାୟାକଳ୍ପ ଯୋଗ କାହିଁକି କରିବା। ଆପଣଙ୍କୁ ଆପଣଙ୍କ ସାକ୍ଷାତରେ କିମ୍ବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। କୋଶ୍ଚିନ୍ କରନ୍ତୁ ଆଜ୍ଞା, ଗୋଟିଏ କୋଶ୍ଚିନ୍ କରନ୍ତୁ, ଶୋଧିକି କୁହନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା, ମୁଁ ଶୁଣିବାକୁ ଅଛି, ଆପଣଙ୍କୁ ତାପରେ ଉତ୍ତର ଦେବାରେ ଅଛି। କାୟାକଳ୍ପ ଯୋଗ କ'ଣ, କାହିଁକି କରିବା, କାୟାକଳ୍ପ ଯୋଗ କଲେ କ'ଣ ଆମର ଲାଭ ହେବ, ଏ ବିଷୟରେ ଏପର୍ଯ୍ୟନ୍ତ କେହି ପଚାରିନାହାନ୍ତି। ଏଇଟା ମଣିଷ ସମାଜକୁ ଗୋଟିଏ ଦାନ ଭଗବାନଙ୍କର। ଯଦି ସେ କାୟାକଳ୍ପ ବୃକ୍ଷ ଭଳି ଜଣେ ହେଇଗଲେ ନା ଶତାୟୁ ଧାରଣ କରିବେ, ତାଙ୍କ ଶରୀର ନିରୋଗ ରହିବ, ତାଙ୍କର ମାନସିକ ବିକୃତି ଆସିବ ନାହିଁ, ସତେଜ ମଣିଷ ପଡ଼ି ସିଏ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ। କିଛି ଦରକାର ନାହିଁ ଆଜ୍ଞା, ପେଟକୁ ମୁଠିଏ ଖାଇବା ଦରକାର ଆପଣଙ୍କର, ଖଣ୍ଡେ ଚଦର କି ଗାମୁଛା ଗୋଟେ ଖଟ ଉପରେ ପକାଇକି ଶୋଇପଡ଼ିଲେ ବି ଆରାମ ଲାଗିବ, ଯଦି ଦାନାଟି ସୁନ୍ଦର ଥିବ, ଶୋଇବାଟା ବି ସୁନ୍ଦର ଥିବ। ସେମିତି ପରିବେଶରେ ଆପଣ ସୁନ୍ଦର ଜାଗାରେ ଶୋଇଥିବେ, ବଢ଼ିଆ ନିଦ ଆସିବ ଆଜ୍ଞା। ଆପଣ କୁଚିନ୍ତା କରିବେ ନିଦ ଆସିବ ନାହିଁ, ସୁଚିନ୍ତା କରିବେ ସୁନ୍ଦର ନିଦ ଆସିବ। ଆପଣ ଭଲ ବାଗି 2 ଘଣ୍ଟା ଶୋଇଲେ ବି ଆପଣଙ୍କର ଟୋଟାଲ୍ 24 ଘଣ୍ଟାକୁ ସିଏ ପ୍ରାୟତଃ ଭରଣ କରିଦେଇପାରିବ ଶାନ୍ତି ନିଦ୍ରା। ତ ଚିନ୍ତା କରନ୍ତୁ ଭାଇମାନେ, ଆମେ ଆଗକୁ ବଢ଼ିବା ପାଇଁ, ଆଗକୁ ଆଗକୁ କିଛି କରିବା ପାଇଁ, ଦେଶର ମଙ୍ଗଳ କରିବା ପାଇଁ, ସମାଜର ମଙ୍ଗଳ କରିବା ପାଇଁ, ପରିବେଶର ମଙ୍ଗଳ ପାଇଁ କରିବା ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁଗ୍ରହ କରୁଛି ଆଜ୍ଞା, ହାତ ଯୋଡ଼ି ଆପଣଙ୍କୁ ଭିକ୍ଷା ବି ମାଗୁଛି। ଏ ସଂସାର ପାଇଁ ଆପଣଙ୍କୁ ଟିକେ ବିନିଯୋଗ କରନ୍ତୁ, ଏ ମଣିଷମାନଙ୍କ ପାଇଁ ଆପଣଙ୍କୁ ଟିକେ ବିନିଯୋଗ କରନ୍ତୁ, ଏ ବୃକ୍ଷଲତା ପାଇଁ ଆପଣଙ୍କୁ ଟିକେ ବିନିଯୋଗ କରନ୍ତୁ। ଆପଣ କେତେ ଆଶ୍ୱସ୍ତି ଲାଭ କରିବେ ଭଗବାନଙ୍କ ଠାରୁ। ବହୁତ ଆଶ୍ୱସ୍ତ କରିବେ। ତେଣୁ ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ଗୋଟିଏ ଅଧ୍ୟାୟ ପ୍ରତିଦିନ। ବୁଝିପାରୁନାହାନ୍ତି କାହା ପାଖରେ ସେୟାର କରିକି ବୁଝିବାକୁ ଚେଷ୍ଟା କରନ୍ତୁ। ଭଗବାନଙ୍କର ଦାନ ତା ଭିତରେ ଭରପୁର ଦିଆଯାଇଛି। ଆମେ ହେଲା ହିନ୍ଦୁ ଧର୍ମ ଆଜ୍ଞା, ହିନ୍ଦୁ ଧର୍ମ ସନାତନ ଧର୍ମ। ଆବାହନ କାଳରୁ ଇଏ ଚାଲି ଆସିଛି। ଗୀତାର ପ୍ରଥମ ଉତ୍ପତ୍ତି ଗୀତା ନା ଆଜ୍ଞା, ଗୀତା ସଂସ୍କୃତ ଭାଷାରେ ସିଏ ଲେଖା ହେଇଥିଲା। ସଂସ୍କୃତ ଗୋଟିଏ ଭାଷା ଥିଲା ସୃଷ୍ଟିରୁ, ତାପରେ ବିଭିନ୍ନ ଭାଷାଗତ ବ୍ୟବହାର ହେଲା। କିଏ କ'ଣ କହିଲା, କେଉଁଠି କା ପାଟି ଖନି ବାଜିଲା, ସେ ଗୋଟେ ଭାଷାରେ ପରିଣତ ହେଇଗଲା। ଏମିତି ଭାଷା ଅନେକ ହେଇଗଲା, କିନ୍ତୁ ସଂସ୍କୃତ ଆଜ୍ଞା ପ୍ରଥମ ସଂସ୍କୃତ। ମୁଁ କିଛି ପଢ଼ିନି ଆଜ୍ଞା, ଯାହା ଶୁଣିଛି ଯାହା ଜାଣିଛି କହୁଛି। ମୁଁ ମୂର୍ଖଟିଏ, କିନ୍ତୁ ଯାହା କହୁଛି ମଙ୍ଗଳ ପାଇଁ କହୁଛି ଆଜ୍ଞା। ଆପଣଙ୍କ ମଙ୍ଗଳ ପାଇଁ ଟିକେ ଅଧମକୁ କ୍ଷମା କରୁଥିବେ ଯଦି ଭୁଲ କହୁଛି, କ'ଣ କହୁଦେଉଥିବି। ମୋର ଧର୍ମ ହେଉଛି ମାନବ ଧର୍ମ। ମାନବମାନେ କେମିତି ସୁରକ୍ଷିତରେ ରହିବେ, ଏମାନେ ସେମାନେ ଯାହାକୁ ନେଇ ଚଳିବେ, ସେମାନେ କେମିତି ସୁରକ୍ଷିତରେ ରହିବେ, ସେଇ ଚିନ୍ତା ଆଜ୍ଞା, ଆଉ କିଛି ନାହିଁ। ରହିଲି, ନମସ୍କାର। ନମସ୍କାର ଆଜ୍ଞା। ପୁଣି କାଲିକି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ମୁଁ ଆପଣଙ୍କୁ କିଛି କଥା କହିବି ଯେଉଁଟା ଆପଣଙ୍କୁ ପ୍ରାୟତଃ ଭଲ ଲାଗିବ। ଏଇ ଯେଉଁ ଭଲ ଲାଗିବାଟା ଆପଣ ଟିକେ ସେୟାର କରି ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ସଂସାରର ଦୁଃଖ ଦର୍ଦ ସବୁ ହଟିଯାଉ ମହାପ୍ରଭୁଙ୍କ କୃପାରୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଜୟ ସନାତନ, ଜୟ ଜଗନ୍ନାଥ ପ୍ରଭୁ ନିରାକାରମୟ।